ଓଡ଼ିଆ କବିତା ଏଇ ତ ଜୀବନ। ଜୀବନଟା ଗୋଟେ ଅଙ୍କା ବଙ୍କା ପଥ, କେବେ ଥାଏ ଖାଲ, କେବେ ପୁଣି ଢିପ, କେବେ କଣ୍ଟା ଆଉ କେବେ ପୁଣି ଫୁଲ, ନୁହେଁ ତ ସହଜ ସରଳ। ଥାଉ ପଛେ କଣ୍ଟା, ଫୁଟୁ ପଛେ ପାଦ, ଚାଲିବାକୁ ହୁଏ ଆଗକୁ ତ ବାଟ, ଭାଙ୍ଗିଗଲା ପରେ ଗଢ଼ିବାକୁ ହୁଏ, ଦେଖି ପୁଣି ନୂଆ ସପନ। ଏଇ ତ ଅଟେ ଜୀବନ, ଏଇ ତ ଅଟେ ଜୀବନ। କାହା ପାଇଁ କେବେ ସଂକୁଚିତ ବାଟ, କାହା ପାଇଁ ପୁଣି ସୁଦୀର୍ଘ ସେ ଲମ୍ବ, ଅଳ୍ପ ଚାଲି କିଏ ପାଇଯାଏ ଲକ୍ଷ୍ୟ, ପୁଣି ତ କାହାକୁ ମିଳେ ନାହିଁ ଲକ୍ଷ୍ୟ। ପଥ ହୁଡ଼ି କିଏ ପାଇଥାଏ କଷ୍ଟ, ତଥାପି ମିଳେନି ନିଜ ଲକ୍ଷ୍ୟ ସ୍ଥଳ, ମନର ଚଞ୍ଚଳେ ହୋଇକେ ବ୍ୟାକୁଳ, ଥକିଯାଇ ବସେ ଭାଙ୍ଗି ଦେଇ ମନ। ଏଇ ତ ଅଟେ ଜୀବନ, ଏଇ ତ ଅଟେ ଜୀବନ। ଚାଲୁ ଚାଲୁ ପଥେ ମିଳନ୍ତି ଅନେକ ପଥିକ, କିଛି ଥାନ୍ତି ହସ ଓ ଲୁହର, ଆଉ କିଛି ଥାନ୍ତି ଉପଭୋଗୀ ଆପଣା ସ୍ୱାର୍ଥର, ଅଙ୍କା ବଙ୍କା ଥାଏ ପଥ ସଦା ଜୀବନର। କେବେ ସୁଖ କେବେ ଦୁଃଖ ଦୁଇଟି ପାର୍ଶ୍ୱ ପଥର, କେବେ ଉଚ୍ଚ କେବେ ନୀଚ କେବେ ସମତଳ, କେବେ ବା ଗଭୀର ଅଟେ ମଣିଷ ଜୀବନ, ନିକିତିରେ ତଉଲିଲେ ନୁହଁଇ ସମାନ। ଏଇ ତ ଅଟେ ଜୀବନ, ଏଇ ତ ଅଟେ ଜୀବନ। ବୁଝି ହୁଏ ନାହିଁ ଜୀବନ ରାସ୍ତାରେ, କିଏ ବୁଝି ପୁଣି ଅବୁଝା ବି ରହେ, ଜନ୍ମଠାରୁ ମୃତ୍ୟୁ ଅନ୍ତର ସମୟ, ବୁଝି କିଏ କହେ ଏଇ ତ ଜୀବନ। ଜୀବନର ଛାଇ ଆଲୁଅ ଖେଳରେ, ନିଜକୁ ସମର୍ପି କିଏ ବାଟ ଚାଲେ, ଅବା ଜୀବନକୁ ପାଏ ବୋଲି ଭଲ, ବଞ୍ଚିବାକୁ ଇଚ୍ଛା କରିଥାଏ ମନ। ଏଇ ତ ଅଟେ ଜୀବନ, ଏଇ ତ ଅଟେ ଜୀବନ।